ଦେଖନ୍ତୁ, ଯାହା ମୁଁ ଜାଣିବାର ହିସାବରେ ଅଛି ଯେ ଧାନଟା ଯେଉଁ ଟାର୍ଗେଟ୍ଟା ତା ତ ଓଡ଼ିଶା ସରକାରଟା କେନ୍ଦ୍ର ସରକାର ଦେଇଥିଲା, ସେ ଟାର୍ଗେଟ୍ଟା ତା କେନ୍ଦ୍ର ସରକାର ଫୁଲଫିଲ୍ କରିନି ଯାହା ମୁଁ ଜାଣିବାର ହିସାବରେ। ଆଉ ସେଇଟା ଯଦି ଫୁଲଫିଲ୍ କରିଦେବ, କରିଦେଲା ପରେ ଧାନଟା ସବୁ ଉଠିଯିବ। ଯେ ବର୍ତ୍ତମାନ ସୁଦ୍ଧା କ'ଣ ଟାର୍ଗେଟ୍ ଫିଲ୍ଅପ୍ ହେଇଗଲାଣି, ଧାନ ବି ଯଦି ମଣ୍ଡିରେ ପଡ଼ିଯାଇଛି, କ'ଣ ଲାପ୍ସ କରିଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି? ଦେଖନ୍ତୁ, ସେଇଟା ମୁଁ ତ ସବୁ ଡିଟେଲ୍ସଟା ଦେଇପାରିବି ନାହିଁ। ଆଉ ଯାହା ମୋ ପାଖରେ ସୂଚନା ଅଛି, କେନ୍ଦ୍ର ସରକାର ଯେତେ ଦେବା କଥା, ଯେତେ ମାଗିଛନ୍ତି ଓଡ଼ିଶା ସରକାର, ସେଇଟା ଫୁଲଫିଲ୍ କରିନି ଓଡ଼ିଶା ସରକାର। ଆଉ ସେଇଟା ନାଇଁ କରିସାରିନି, କେନ୍ଦ୍ର ସରକାରଟା କରିସାରିନି। ଯଦି ସେଇଟା ଫୁଲଫିଲ୍ ହେଇଯିବ, ତାପରେ ଧାନଟା ଉଠିଯିବ ଯେଉଁଟା ବାକି ରହିଯାଇଛି। ଆପଣ ଦେଖନ୍ତୁ, ଏବେ ବିଜେପି ଦେଖନ୍ତୁ ତାଙ୍କର ହଟ୍ଟଗୋଳ କରିବ କାହିଁ ପାଇଁ, ସେ ଦେଖୁଛନ୍ତି ଆପଣମାନେ ଯେ ପେଟ୍ରୋଲ ଡିଜେଲ ଉପରେ ଆପଣଙ୍କର ପ୍ରାଇସ୍ଟା କେତେ ବଢ଼ିଲା, ସେଇଟାକୁ ସେମାନେ ଦବେଇବା ପାଇଁ, ସେଇଟା ଦବେଇବା ପାଇଁ ସେମାନେ ଆସିକି ଅଯଥାରେ ତାର ତ ହଟ୍ଟଗୋଳ କରିଛନ୍ତି, ସେଥିରେ କିଛି ଯଥାର୍ଥ ନାହିଁ।